ବଡ଼ ମାଛ ଖାଇ ଖାଇ ବୋରିଂ ଲାଗିଲାଣି। ସେଥିପାଇଁ ମୁଁ ଭାବିଲି କି ବାବାଙ୍କୁ କହିବି ଛୋଟ ମାଛ ଟିକେ ଆଣିବେ ଆଉ ପଖାଳ ସହିତ ଭାଜିକିରି ଖାଇବା। ସେଥିପାଇଁ ବାବା ଆଜି ବଳିଙ୍ଗି ମାଛ ନେଇକିରି ଆସିଥିଲେ। ବଳିଙ୍ଗି ମାଛର କଣ୍ଟା ସିନା ଅଧିକ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟ ଲାଗେ। ମୁଁ ବିଲକୁଲ ଟାଇମ୍ ୱେଷ୍ଟ ନ କରିକିରି ମାଛ ଓଳିବା କାମରେ ଲାଗି ପଡ଼ିଲି। ମାଛରୁ କାତି ବାହାର କରି ସଫା କରିନେଲି। ଧୋଇ ସାରିଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଲୁଣ ପକେଇ ଭଲସେ ତାକୁ ଗୋଳା ଗୋଳି କରିନେଲି। ତାପରେ ତାୱା ବସିଲି। ତେଲ ଗରମ ହେଇସାରିଲା ପରେ ମାଛ ଗୁଡ଼ାକୁ ପକେଇଲି ସେଥିରେ। ଦେଖନ୍ତୁ, ଆମର ମାଛ କେତେ ସୁନ୍ଦର ଦେଖାଯାଉଛି। ଗୋଟେ ସାଇଡ୍ ହେଇସାରିଲା ପରେ ଆଉ ଗୋଟେ ସାଇଡ୍କୁ ଓଲଟେଇ ନେଲି। କିଛି ସମୟ ପରେ ଆମର ରେଡି ହେଇଯିବ ଛୋଟ ମାଛ ଭଜା। କିଏ କିଏ ଏମିତି ବଳିଙ୍ଗି ମାଛକୁ ଭାଜିକିରି ଖାଇଛନ୍ତି ତ ପ୍ଲିଜ୍ ମୋତେ କମେଣ୍ଟ କରିବେ। ଏଇ ଭିତରେ ରେଡି ହେଇଗଲା ଆମର ମାଛ ଭଜା। ଏବେ ପ୍ଲେଟ୍କୁ ବାହାର କରିନେଲି। ଦେଖନ୍ତୁ, କେତେ ସୁନ୍ଦର ଭଜା ହେଇଛି ଆଉ ପଖାଳ ଭାତ ସହିତ ତ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। କାହାକୁ ପଖାଳ ଭାତ ସହିତ ମାଛ ଭଜା ପସନ୍ଦ ତ ପ୍ଲିଜ୍ ମୋତେ କମେଣ୍ଟ କରିବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ରହିଲି।